ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ହାତୀ ଉପଦ୍ରବ କିଛିଦିନ ହେବ। କେଉଁଝର ଜିଲ୍ଲା ପଟୁ ଦୁଇ ଦୁଇଟି ହାତୀପଲ ଗାଁରେ ପ୍ରବେଶ କରିଛନ୍ତି, ଯାହାକି ଏବେ ବନ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ଗୋଟିଏ 18 ଟିକିଆ ହାତୀପଲ ଦୁଧିଆଣୀ ରେଞ୍ଜର ମତା ଜଙ୍ଗଲରେ ଥିବାବେଳେ 9 ଟିକିଆ ଅନ୍ୟ ଏକ ହାତୀପଲ ଖଜୁରିଆ ଜଙ୍ଗଲରେ ଅଛନ୍ତି। ରାତି ହେଲେ ହାତୀପଲ କରଞ୍ଜିଆ ଅଞ୍ଚଳରେ ବିଭିନ୍ନ ଗାଁରେ ପଶି ବ୍ୟାପକ କ୍ଷୟକ୍ଷତି ଘଟାଉଛନ୍ତି। ହାତୀପଲ ଧାନ କ୍ଷେତ ସହ ପରିବା ଚାଷ ନଷ୍ଟ କରୁଛନ୍ତି। ହାତୀପଲ ଗାଁରେ ପଶୁଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଅନ୍ୟପଟେ ହାତୀପଲ ଗଡ଼ାଇବା ପାଇଁ ବନ ବିଭାଗ କୌଣସି ପଦକ୍ଷେପ ନେଉନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। କରଞ୍ଜିଆ ପ୍ରତିନିଧି ବିନ୍ଦୁସାର ଦାସ ଅନ୍ଲାଇନ୍ ଅଛନ୍ତି, ବାବଦରେ ଆଲୋଚନା କରିବା। ବିନ୍ଦୁସାର, ଯାହା ସୂଚନା ଆସୁଛି କି ଦୁଇ ଦୁଇଟି ହାତୀପଲ ପ୍ରବେଶ କରୁଛନ୍ତି, ଅନେକ ଧନଜୀବନ ମଧ୍ୟ ନଷ୍ଟ ହେଉଛି, ବ୍ୟାପକ ଫସଲ ନଷ୍ଟ ହେଉଛି, କିନ୍ତୁ ବାସ୍ତବିକ ପ୍ରଶ୍ନ ଆସୁଛି ବନ ବିଭାଗ କରୁଛି କ'ଣ, କାହିଁକି ବାରମ୍ବାର ଜନବସତି ମୟ ହେଉଛନ୍ତି ହାତୀପଲ? ଦେଖନ୍ତୁ ନିବେଦିତା, ଏଇ ଯେଉଁ କରଞ୍ଜିଆ ବନଖଣ୍ଡ ଅଧୀନ କରଞ୍ଜିଆ ରେଞ୍ଜର ଏବଂ ଠାକୁରମୁଣ୍ଡା ରେଞ୍ଜର ଏଇ ଦୁଇଟି ରେଞ୍ଜରେ ବର୍ତ୍ତମାନ ଝାଡ଼ଖଣ୍ଡ ହାତୀ ଏବଂ କେନ୍ଦୁଝର ପଟୁ ଗତକାଲି ଯୋଉ ଆସିଥିବା ଗୋଟେ ନଟିକିଆ ହାତୀପଲ, ଏମାନେ ସବୁ ଦୁଇଟି ରେଞ୍ଜରେ ବ୍ୟାପକ କ୍ଷତି କରିଛନ୍ତି। ଗତକାଲି ସେହିଭଳି ଆସିକି ସୁକୁଳି ଅଞ୍ଚଳରେ କିଛି ଘର ଭାଙ୍ଗିଥିଲେ ଏବଂ ଆଜି ମଧ୍ୟ ଗତକାଲି ରାତିରେ ମଧ୍ୟ ସୁକୁଳି ରେରୁଆ ମହୁଲଶିଲା ହାତୀମାନଙ୍କ ଗତିପଥ ଗତିବିଧି ବର୍ତ୍ତମାନ କେଉଁଠି, ବନ ବିଭାଗ ତାଙ୍କୁ ଘଉଡ଼ାଇବାରେ ସକ୍ଷମ ହେଲାଣି କି ବର୍ତ୍ତମାନ ସମୟରେ? ଦେଖନ୍ତୁ ନିମିତ୍ତ, ବନ ବିଭାଗର ହଉଛି ଦୁଇଟି ତିନୋଟି ସେକ୍ସନ କରିଛନ୍ତି, ତିନୋଟି ସେକ୍ସନରେ 22 ଜଣ ହଉଛି ସବୁଜ ବାହିନୀ ଏବଂ ଷ୍ଟାଫ, ସେମାନେ ହାତୀମାନଙ୍କ ଉପରେ ନଜର ରଖିଛନ୍ତି ଏବଂ ତାଙ୍କୁ ଘୋଡ଼େଇବାର ବ୍ୟବସ୍ଥା କରୁଛନ୍ତି। ସେହିଭଳି ଠାକୁରମୁଣ୍ଡା ରେଞ୍ଜରେ ମଧ୍ୟ 20 ଜଣିଆ ଗୋଟେ ଟିମ୍ କରିଛନ୍ତି ତିନିଟା ସେକ୍ସନର, ସେମାନେ ବି ଷ୍ଟାଫଙ୍କ ସହିତ ହାତୀ ଘୋଡ଼େଇବା ଉପରେ ଘୋଡ଼ଉଛନ୍ତି ଏବଂ ନଜର ରଖିଛନ୍ତି ନିବେଦିତା। ଓକେ, ବହୁତ ବହୁତ ଧନ୍ୟବାଦ ବିନ୍ଦୁସର ଦାସ, କରଞ୍ଜିଆ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ। ସଦାସ୍ୟକ ଆଲୋଚନା କରୁଥିଲେ ଯେ କେମିତି ବାରମ୍ବାର ଜନବସତି ମୋ ହାତୀପଲ ହେଉଛନ୍ତି, ଅନେକ ଧନଜୀବ ନଷ୍ଟ କରୁଛନ୍ତି, କିନ୍ତୁ କୋଟି ନା କୋଟି ବନ ବିଭାଗ ଫେଲ୍ ମାରୁଛି ଏଥିରେ ରୋକ୍ ଲଗାଇବାରେ। ବହୁତ ଧନ୍ୟବାଦ ବିନ୍ଦୁସର ଦାସ, ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।